ବିରିୟାନୀ ଯୋଉଟା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ସେଟା ଭେଜ ବିରିୟାନୀ ହଉ କି ନନ ଭେଜ ବିରିୟାନୀ, କିନ୍ତୁ ତିଆରି କରିବାଟା ବହୁତ ହି କଷ୍ଟ ଲାଗେ ଆଉ ବହୁତ ଟାଇମ ଟେକିଂ। ଯଦି ଏମିତି ଭାବୁଛନ୍ତି ଆପଣ, ତାହେଲେ ଏ ଭିଡିଓଟି ଆପଣଙ୍କ ମାନଙ୍କ ପାଇଁ କେମିତି ଆମେ ସହଜ ଉପାୟରେ ଆଉ ଖୁବ କମ ଟାଇମ ରେ ବନେଇ ଶିଖିବା ବିରିୟାନୀ। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ଭିଡିଓଟି ଷ୍ଟାର୍ଟ କରିବା ଆପଣଙ୍କ ମନ ପସନ୍ଦର ଚିକେନ ବିରିୟାନୀ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ପ୍ରଥମେ ଗୋଟେ ଡିସ୍ରେ କିଛି ପାଣି ନେବା ଓ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ପାଖାପାଖି 1 କେଜି ଚାଉଳ ନେଇଛି, ତାକୁ ଭଲସେ ଧୋଇଦେବା ଆଉ କିଛି ସମୟ ସେ ପାଣିରେ ଛାଡ଼ିଦେବା, ଯାହାଫଳରେ ଚାଉଳଟି ଟିକେ କିଛି ସମୟ ପାଇଁ ଭିଗିଯିବ। ବିରିୟାନୀ ପାଇଁ ଏଠି ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ନେଇଛି, ତାକୁ ଆମେ ପାଣିରେ ଭଲସେ ଧୋଇ ନେବା। ମୁଁ ମସଲା ସବୁ ରେଡି କରି ନେଇଛି, ଯେମିତି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ତେଜପତ୍ର ଆଉ ଗୋଟା ମସଲା। ପାଣି ଗରମ ହେଇଗଲାଣି, ସେଥିରେ କିଛି ଆମେ ଗୋଟା ମସଲା ପକେଇଦବା, ଯେମିତି ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଆପଣ ମାନେ ସେଥିରେ ଷ୍ଟାର ଆଉ ଜାଇ ଫୁଲ ମଧ୍ୟ ପକେଇ ପାରିବେ। ତାପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଛେଳି ପକେଇଦବା। ତାପରେ ଆମେ ସେଥିରେ 1 ଚାମଚ ଲୁଣ ଦେଇଦବା, କିଛି ସମୟ ଘୋଡେଇ ଦବା, ଯାହାଫଳରେ ପାଣିଟା ଫୁଟିଗଲେ ଗୋଟା ମସଲାର ବାସ୍ନା, ବଢିଆ ବାସ୍ନାଟା ବାହାରି ଆସିବ। ତାପରେ ଆମେ ପାଣିରେ ଭିଗେଇଥିବା ଚାଉଳଟିକୁ ଛାଣିକି ପକେଇଦବା, ପକେଇ ଭଲସେ ଘାଣ୍ଟି ଦବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ। ଚିକେନ ବିରିୟାନୀ ପାଇଁ ମୁଁ ଏଠି 1 କେଜି ଚାଉଳରେ ପ୍ରାୟ 750ରୁ 1 କେଜି ଚିକେନ ନେଇଛି, ତାକୁ ଆମେ ଭଲସେ ପାଣି ଦେଇ ଧୋଇଦବା, ଯାହାଫଳରେ ଯାହା ବି ରୁମ ଲାଗିଥିବ କି କିଛି ବି ଲାଗିଥିବ ଭଲସେ ଛାଡିଯିବ। ତାପରେ ସ୍ୱାଦ ଅନୁସାରେ ଆମେ ସେଥିରେ କିଛି ଦବା ଲୁଣ, ତାପରେ ଦବା ହଳଦୀ, ତାପରେ କାଶ୍ମୀର ଚିଲି ବା ଆପଣ ଲଙ୍କାଗୁଣ୍ଡା ବି ନେଇପାରିବେ, ତାପରେ ଦବା ଚିକେନ ମସଲା, କିଛି ଦବା ଦହି, ସେଥିରେ ଅଦା ଆଉ ରସୁଣ ପେଷ୍ଟ କରି ରଖିଥିଲେ କିଛି ଢାଳିଦବା ଅଦା ଆଉ ରସୁଣକୁ। ତାପରେ କିଛି ସୋରିଷ ତେଲ ଦେଇକି ଆମେ ତାକୁ ଭଲସେ ମ୍ୟାଗ୍ନେଟ କରିଦବା, ଭଲସେ ଗୋଳେଇ ଗାଳେଇ ଦବା ଆଉ କିଛି ସମୟ ଆମେ ସାଇଡ କରିନବା ତାକୁ, ଯାହାଫଳରେ ସେ ଭଲସେ ମ୍ୟାଗ୍ନେଟ ହେଇଯିବ ଆଉ ଚିକେନଟି ଆମର ଭଲରେ ସିଝିଯିବ ଆଉ ସଫ୍ଟ ଲାଗେ। ଭାତଟିକୁ ଟିକେ ଟାଣ ରଖି ଗାଳି ନବା। ତାପରେ ଆମେ ମସଲା ଚିକେନ କଷିବା ପାଇଁ କିଛି ତେଲ ନବା, ତେଲ ଗରମ ହେଇଗଲା ପରେ କଲର ପାଇଁ କିଛି ଚିନି ପକେଇବା, ତାପରେ ସେଥିରେ କିଛି ଗୋଟା ମସଲା ପକେଇବା। ଏଠି 500 ଗ୍ରାମ ପାଖାପାଖି ପିଆଜ ନେଇଛି, ସେଥିରୁ କିଛି ମୁଁ ପିଆଜ ଛାଣିକି ରଖିଛି। ଏଠି ଏବେ ମ୍ୟାଗ୍ନେଟ କରିଥିବା ଚିକେନକୁ ଢାଳି ନେବା, ତାପରେ ଚିକେନଟିକୁ ଆମେ ଭଲସେ ବାରମ୍ବାର କି ତଳ ଉପର କରିବା, ଯାହାଫଳରେ ସେଟା ତଳେ ବି ଲାଗିବନି ଆଉ ଚିକେନଟି ଭଲସେ କଷି ହେଇଯିବ। କିଛି ସମୟ ମଧ୍ୟ ଘୋଡେଇ ଦବା, ଯାହାଫଳରେ ଚିକେନଟି ସିଝିଯିବ। ଏବେ ଚିକେନରୁ ପାଣି ବାହାରିଲାଣି, ଆପଣ ମାନେ ଦେଖିପାରୁଥିବେ। 10ରୁ 15 ମିନିଟ ଏହିପରି ଚିକେନଟି କଷିଲା ଫଳରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଚିକେନଟି କଷି ହେଇଯାଇଛି ଆଉ ବହୁତ ଭଲସେ ସିଝି ମଧ୍ୟ ଯାଇଛି। ଆପଣ ମାନେ ଏଥିରୁ କିଛି ଗ୍ରେଭି ମଧ୍ୟ ବାହାର କରି ରଖିପାରିବେ, ଯୋଉଟା କି ବିରିୟାନୀ ଆପଣ ଗୋଳେଇ। ବିରିୟାନୀ ବସାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ ଡିସ୍। ପ୍ରଥମେ ସେଥିରେ କିଛି ଘିଅ ଦେଇଥିଲି, ତାପରେ ଚିକେନ କଷାକୁ 2-4 ଚାମଚ ସେଥିରେ ତଳେ ଦେଇଥିଲି। ଚାଉଳ ପ୍ରଥମେ ଦେଲେ ସେଟା କଣ ହବ, ତଳଟା ପୋଡିଯିବ। ତ ପ୍ରଥମେ ଆମେ ଚିକେନ ଦେଇଦବା, ତାପରେ ଆମେ କିଛି ଭାତ ଦେଇଦବା। ସେଥିରେ ମୋର ଏଠି 2ଟା ଲେୟାର ହବ, ଯେହେତୁ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର କରିଛି, ତ ପ୍ରଥମେ ଚିକେନ ଦେଇଦବା, ତାପରେ ଭାତ ଦେଇଦବା। ଏଠି ଆମେ ପିଆଜ, ଯୋଉ ବ୍ରାଉନିଶ ପିଆଜ ଯୋଉଟା ମୁଁ ଛାଣିକି ରଖିଥିଲି ସେଟା ଦେଇଦବା, ତାପରେ କିଛି ଦେଇଦବା ପୋଦିନା ପତ୍ର, ତାପରେ ଧନିଆ ପତ୍ର, ତାପରେ କିଛି କଲର, ଏଠି ମୁଁ ଫୁଡ କଲର ଗୋଳିକି ଦେଇଦେଇଛି। ତାପରେ ଦବା ଆମେ ବିରିୟାନୀ ମସଲା, ପରେ ପୁଣି ଆମେ ଚିକେନ ଦେଇଦବା, ସେଥିରେ ବଳିଥିବା ଭାତ ସବୁ ଦେଇଦବା। ଯେହେତୁ ଏଇଟା ମୋର 2ୟ ଲେୟାର, ମୁଁ ବେଶୀ କ୍ୱାଣ୍ଟିଟିର ଟିକେ କରିଛି, ତ ଆପଣ ମାନେ ଚାହିଁଲେ ବି 1 ଲେୟାର ମଧ୍ୟ କରିପାରିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଲେୟାର କରିପାରିବେ। ତାପରେ ସେଇପରି ଦେଇଥିବା ବ୍ରାଉନିଶ ପିଆଜ ଯୋଉଟା ମୁଁ ଛାଣିକି ରଖିଥିଲି ସେଥିରେ ଦେଇଦବା କିଛି କଲର, ଫୁଡ କଲର, ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ପୁଣି ବିରିୟାନୀ ମସଲା। ଲାଷ୍ଟକୁ ଟିକେ ଆପଣ ଗୁଆ ଘିଅ ମଧ୍ୟ ଦେଇଦେବେ, ଯାହାଫଳରେ ତଳଟା ଲାଗିବ ନାହିଁ। ମୁଁ କିଛି ଲଙ୍କା ଫାଳ କରି ମଧ୍ୟ ନେଇଛି, ଆପଣ ମାନେ ଚାହିଁଲେ ଏଟା ସ୍କିପ୍ କରିପାରିବେ। ତାପରେ ଯୋଉ ଆମର ପେଜ ପାଣିଟା ରଖିଥିବେ, ନହେଲେ ନର୍ମାଲ ପାଣି ମଧ୍ୟ ଆପଣ ମାନେ ଦେଇଦେବେ। ପ୍ଲାଷ୍ଟିକକୁ ତାପରେ ଲଗେଇ ତାପରେ ତାୱା ଥୋଇଦେବେ,
तापर बिरयानी डिस्टी को थोदेबे मु एठी 15 मिनिट बसैथिली आपण माने जो परी भात और चिकन टा को सिजेइथिबे सेही अनुसार समयटी देबे देखंतु मु 15 मिनिट काढे 15 मिनिट समय परे काढिली देखंतु मो बिरयानी टी केते सुंदर देखा होची चिकन आ भात पूरा प्रॉपर्ली सिजी जाईची आ भात टी मध्य पूरा एठी गोटा गोटा हेची आपण माने वीडियो टी देखि जदि सब टिप्स फॉलो करछन ना तारे निहाती भाबे आपनका बिरयानी टी बहुत ही बढ़िया हबो आ बहुत डिलीशियस लागबो पूरा होटल भलिया टेस्ट आसी जिवो किछि लूण लंका जेमते पियाज लेमु थवा जाय सेबल थोइतली एटी कुचुंबर आ जो ग्रेवीटा करथले सेटा थोइतली एबे बिरयानी को बाढी नबा देखंतु बिरयानी पूरा मना कादुआ हेची ना अधिक चावल सिझी जाईची पूरा परफेक्ट हेची भात पूरा गोटा गोटा अछि चिकन भी पूरा परफेक्ट सिझिथिला आपण माने निहाती थरे ए वीडियो टिके देखिकी ट्राई करंतु चिकन बिरयानी देखिबे बहुत ही बढ़िया लागिबो बहुत ही सुंदर लागिबो आ केमती लागिला आसिकी कमेंट निहाती करबे आपण मानको कमेंट ही मते बहुत मोटिवेट करिवो आपण मानको पई एमती वीडियो टे आनिया पई आपण मानको गोटे बाइट नै कि मध्य देखै दउची वीडियो टी निहाती भाबे शेष पर्यंत देखंतु सांग मानक संगे शेयर करंतु कमेंट करंतु भल लागिले निहाती गोटे लाइक करबे आज पई एतिकी पुणी देखा हबो नेक्स्ट वीडियो रे बाय बाय जय जगन्नाथ।